ପତଳା ଲୋକମାନେ ସାବଧାନ ହୋଇଯିବା କଥା ଯେ ଭବିଷ୍ୟତରେ ତାଙ୍କର ଏହି ସ୍ୱାସ୍ଥ୍ୟ ସମସ୍ୟା ବା ରୋଗମାନ ଦେଖାଯାଇପାରେ। ଆଜିକାଲି ବହୁତ ଲୋକ ମୋଟା ତ ବହୁତ ଲୋକ ପତଳା ଏବଂ ଆଉ କିଛି ଲୋକଙ୍କର ଓଜନ ନର୍ମାଲ ରହିଥାଏ। ତେବେ ପତଳା ହେବା ପଛରେ ବହୁତ କାରଣ ଥାଏ, ଯେପରିକି ଜେନେଟିକାଲି ସେ ପତଳା ହୋଇଥାଏ କିମ୍ବା ତା ଶରୀରରେ କିଛି ରୋଗ ଥିଲା, ଯେପରିକି ଟ୍ୟୁବରକୁଲୋସିସ୍ ବା ଟିବି ରୋଗ, ଏଡ୍ସ ରୋଗ, ମାଲନ୍ୟୁଟ୍ରିସନ ଭଳି ପରିସ୍ଥିତି ସୃଷ୍ଟି ହେଲେ କିମ୍ବା ଶରୀରରେ କୃମି ଥିଲେ, ଏସବୁ କାରଣରୁ ଜଣେ ଲୋକ ପତଳା ହୋଇପାରେ। ତେବେ ଜଣେ ଲୋକ କେତେବେଳେ ଜାଣିବ ସେ ପତଳା, ସେଥିପାଇଁ ଆମକୁ ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇର ସାହାଯ୍ୟ ନେବାକୁ ପଡ଼ିଥାଏ। ୟୁଜୁଆଲି ବିଏମ୍ଆଇ ଯଦି 18.5 to 24.9 ଭିତରେ ଥାଏ ତାହେଲେ ଜଣେ ଲୋକର ୱେଟ୍ ନର୍ମାଲ ବୋଲି କହିଥାଉ, କିନ୍ତୁ 18.5 ଯଦି ଏହି ବିଏମ୍ଆଇ କମିଯାଇଥାଏ ତେବେ ତାହାକୁ ଆମେ ଅଣ୍ଡରୱେଟ୍ ବା ପତଳା ଲୋକ ବୋଲି କହିଥାଉ। ତେବେ ଜଣେ ଲୋକ ଯଦି ପତଳା ତାର ନାନାଦି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ପ୍ରଥମେ ତାର ଲକ୍ଷଣ ଗୁଡ଼ିକ ହେଉଛି ମୁଣ୍ଡ ବିନ୍ଧିବା ଠାରୁ ଆରମ୍ଭ କରି ଶରୀର ଦୁର୍ବଳ ଲାଗିଥାଏ ଏବଂ ଶରୀରର ଷ୍ଟାମିନା କମିଯାଇଥାଏ। ତେବେ ଏସବୁ ଛୋଟମୋଟ ଜିନିଷ ଜାଣିଲା ପରେ ଆସନ୍ତୁ ତାର ଜାଣିବା ଭବିଷ୍ୟତରେ କଣ ସ୍ୱାସ୍ଥ୍ୟ ସମସ୍ୟା ମାନ ଦେଖାଯାଇପାରେ। ପ୍ରଥମରେ ଆସନ୍ତୁ ଜାଣିବା ଜଣେ ପତଳା ଝିଅ ବା ପୁଅର ଗ୍ରୋଥ ଆଉ ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ତା ଶରୀରର ଠିକ ଗଠନ ହୋଇନଥାଏ କି ବୁଦ୍ଧି ବା ବ୍ରେନ୍ର ବିକାଶ ମଧ୍ୟ ଠିକ ଭାବରେ ହୋଇନଥାଏ। ତାପରେ ଜଣେ ପତଳା ଲୋକର ହାଡ଼ ସବୁବେଳେ ଦୁର୍ବଳ ଥାଏ, ଯାହାକୁ ଆମେ ଅଷ୍ଟିଓପେନିଆ ବା ଅଷ୍ଟିଓପୋରୋସିସ୍ ବୋଲି କହିଥାଉ, ଅର୍ଥାତ୍ ହାଡ଼ର କ୍ୟାଲସିୟମ ଭାଗ କମିଯାଇଥାଏ। ଶରୀର ମଧ୍ୟରେ ରକ୍ତରେ କ୍ୟାଲସିୟମର ଅଭାବ ଥାଏ ଏବଂ ଭିଟାମିନ୍ ଡିର ପରିମାଣ ମଧ୍ୟ କମ୍ ଥାଏ। ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରିବା ଦ୍ୱାରା ତାହାର ହାଡ଼ କିଭଳି ଅବସ୍ଥାରେ ଅଛି ସେ ନିଶ୍ଚିତ ଭାବରେ ଜାଣିପାରିବ। ତାପରେ ରକ୍ତହୀନତା ବା ଏନିମିଆ, ଜଣେ ପତଳା ଲୋକ ଶରୀରରେ ବହୁତ ସମ୍ଭାବନା ଥାଏ ତାର ହିମୋଗ୍ଲୋବିନ୍ ସର୍ଟେଜ୍ ହେବାର, ହିମୋଗ୍ଲୋବିନ୍ ପରିମାଣ କମିଯିବାରୁ ଶରୀରରେ ସବୁବେଳେ ରକ୍ତହୀନତା ଦେଖାଯାଇଥାଏ। ଏବଂ ତାପରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ଜଣେ ପତଳା ଲୋକର ଶରୀରରେ କମ୍ ରହିବାର ସମ୍ଭାବନା ବହୁତ ଥାଏ। ଏହି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଯିବା ଯୋଗୁଁ ଜଣେ ପତଳା ଲୋକର ସବୁବେଳେ ଥଣ୍ଡା, ସର୍ଦ୍ଦି କିମ୍ବା ଆସ୍ମା ଭଳି ପ୍ରୋବ୍ଲେମ୍ ଦେଖାଯିବାର ସମ୍ଭାବନା ଥାଏ। ତାପରେ ଫର୍ଟିଲିଟି ବା ରିପ୍ରଡକ୍ଟିଭ ଫଙ୍କସନ୍ ମଧ୍ୟ ପତଳା ହେବା ଦ୍ୱାରା ଏବ୍ନର୍ମାଲ ହୋଇଥାଏ। ଯଦି ଜଣେ ସ୍ତ୍ରୀ ଲୋକ ବା ଝିଅ ପତଳା ହୋଇଥାଏ ତେବେ ତାର ଇରେଗୁଲାର ମେନ୍ସ ଦେଖାଯାଇଥାଏ ଏବଂ ଏନୋଭୁଲେସନ୍ ଅର୍ଥାତ୍ ଡିମ୍ବାଣୁ ସୃଷ୍ଟି ହୋଇନଥାଏ କିମ୍ବା ଆମିନୋରିଆ ଅର୍ଥାତ୍ ପିରିୟଡ୍ ବନ୍ଦ ହୋଇଯାଇପାରେ। ଏବଂ ଇନଫର୍ଟିଲିଟି ଯଦି ଦେଖାଯାଇଥାଏ ପିଲା ଜନ୍ମ ନ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏବଂ ଯଦି ବି ସେ ପ୍ରେଗନେଣ୍ଟ ହୋଇଥାଏ ତେବେ ତାହାର ପ୍ରିଟର୍ମ ଡେଲିଭରି ହେଉ ବା ପ୍ରିମେଚ୍ୟୁର ବାର୍ଥ, ପ୍ରିଟର୍ମ ଡେଲିଭରି ହେଉ ବା ପ୍ରିଟର୍ମ ବେବି, ଏସବୁ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଯଦି ଜଣେ ପୁରୁଷ ଲୋକ ପତଳା ତେବେ ତାର ସେକ୍ସୁଆଲ ଡିସଫଙ୍କସନ୍ ଦେଖାଯିବା ଠାରୁ ଆରମ୍ଭ କରି ଇନଫର୍ଟିଲିଟି ବା ପିଲା ଜନ୍ମ ନ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ତାପରେ ସର୍ଜିକାଲ କମ୍ପ୍ଲିକେସନ ଆଉ ନନ୍ ହିଲିଂ ଉଣ୍ଡ, ଯଦି ଜଣେ ପତଳା ଲୋକର କୌଣସି କାରଣରୁ ଅପରେସନ ହୋଇଥାଏ ତେବେ ଅପରେସନ ପରେ ତାର ନାନାଦି କମ୍ପ୍ଲିକେସନ ଦେଖାଯିବାର ସମ୍ଭାବନା ଥାଏ। ଏବଂ ଯଦି ଗୋଟିଏ ଘା ବା କ୍ଷତ ହୋଇଥାଏ ତେବେ ତାହା ଧୀରେ ଧୀରେ ଶୁଖିଥାଏ ଏବଂ ଠିକ ଭାବରେ ହିଲିଂ ହୋଇନଥାଏ। ତାପରେ ଜଣେ ପତଳା ଲୋକର ସ୍କିନରେ ମଧ୍ୟ ବହୁତ ପ୍ରୋବ୍ଲେମ ଦେଖାଯାଏ, ସ୍କିନ୍ ଡ୍ରାଏ ରହିଥାଏ ଏବଂ ସ୍କିନରେ ଫଙ୍ଗାଲ ଇନଫେକ୍ସନ ବେଶୀ ହେବାର ସମ୍ଭାବନା ଥାଏ, ହେୟାରଲସ୍ ବା ଚୁଟି ଉପୁଡ଼ିବାର ସମ୍ଭାବନା ଥାଏ, ଦାନ୍ତରେ ମଧ୍ୟ ନାନାଦି ସମସ୍ୟା ମାନ ସୃଷ୍ଟି ହୋଇଥାଏ। ଆଉ ଗୋଟିଏ କଥା, ଯଦି ଜଣେ ପତଳା ଲୋକ ମଦ ପିଉଛି କିମ୍ବା ସିଗାରେଟ୍ ଟାଣୁଛି ତେବେ ତା ଶରୀରରେ ଘୋର ଅନର୍ଥ ସୃଷ୍ଟି ହୁଏ, ଅର୍ଥାତ୍ ତା ଶରୀରରେ ନାନାଦି ଅର୍ଗାନ ଜଲ୍ଦି ଡେମେଜ ହେବା ଠାରୁ ଆରମ୍ଭ କରି ଅର୍ଗାନର ଫଙ୍କସନ୍ ମଧ୍ୟ ଏବ୍ନର୍ମାଲ ହୋଇଥାଏ, ଯାହାଫଳରେ ତାର ପରମାୟୁ କମିଯିବାର ସମ୍ଭାବନା ଥାଏ। ତେଣୁ ଜଣେ ଲୋକ ଯଦି ପତଳା ଅଛି ତାର ଓଜନ କିପରି ବଢାଇବ ସେ ଡାକ୍ତରଙ୍କର ନିଶ୍ଚିତ ଭାବରେ ପରାମର୍ଶ ଖୁବ୍ ଶୀଘ୍ର କରିବା ଉଚିତ, କାରଣ ଶରୀର ପତଳା ରହିବା ଦ୍ୱାରା ଏସବୁ ସମସ୍ୟା ମାନ ତାର ଭବିଷ୍ୟତରେ ଦେଖାଯିବାର ସମ୍ଭାବନା ଅଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେଉଁ ଲୋକମାନେ ପତଳା ସେମାନେ ନିଜର ୱେଟକୁ ନର୍ମାଲ କରନ୍ତୁ, ନିଶ୍ଚିତ ଭାବରେ ସେମାନେ ଏହିସବୁ ଜିନିଷ ଜାଣି ତା ଅନୁସାରେ ପ୍ରତିକାର କଲେ ଭବିଷ୍ୟତରେ ଉପକୃତ ହୋଇପାରିବେ। ଧନ୍ୟବାଦ।